ସବୁଠୁ ଅଧିକ ଦୁଃଖ ହୁଏ ଯେତେବେଳେ ନିଜ ସ୍ୱପ୍ନ ନିଜକୁ ହରାଇ ଦିଏ। ହାରିଗଲି ବୋଲି ଭାବୁଛି, କିନ୍ତୁ ଏଯାଏଁ ଛାଡ଼ିନି। ସେଇଟା ହିଁ ମୋର ସବୁଠୁ ବଡ଼ ଜିତ୍। କେହି ବୁଝେନି ମୋ ଦୁଃଖ, କିନ୍ତୁ ମୁଁ ଜାଣେ ମୋ ସମୟ ଆସୁଛି। ଅନ୍ଧକାର ଯେତେ ଗଭୀର ହଉନା କାହିଁକି, ପ୍ରଭାତ ସେତେ ନିକଟ। ଆଜି କଷ୍ଟ କରୁଛି, କାଲି କାହାକୁ ଉତ୍ତର ନ ଦେବାକୁ ପଡ଼େ। ମୁଁ ଅଲଗା, କାରଣ ମୁଁ ହାରିବା ପରେ ଉଠିବା ଶିଖିଛି। ଯଦି এই ଭିଡ଼ିଓଟା ତମ ମନକୁ ଛୁଇଁଛି, ତେବେ ସବସ୍କ୍ରାଇବ୍ କର, କାରଣ ଆମ